ସଙ୍କଟ ଏବେ ଗ୍ୟାସର, ଆଉ ଫେରୁଛନ୍ତି ଦାଦନ। ଗ୍ୟାସ ସଙ୍କଟ ଯୋଗୁଁ ଗାଁକୁ ଦାଦନ ଶ୍ରମିକମାନେ ଫେରି ଆସୁଛନ୍ତି। ଗ୍ୟାସ ଦର ଆକାଶ ଛୁଆଁ ଏବେ ଏବଂ ଗ୍ୟାସ କିଣି ନ ପାରି ହଜାର ହଜାର ସଂଖ୍ୟକ ଶ୍ରମିକ ଏବେ ଗାଁ ମୁହାଁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ହଜାର ହଜାର ଯୁବକ ଗାଁକୁ ଫେରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏପଟେ ଗ୍ୟାସ ଡିପୋ ଆଗରେ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ ପାଇଁ ଗ୍ରାହକମାନେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, କିନ୍ତୁ ହତାଶା ହିଁ ହତାଶା ସେମାନଙ୍କୁ ମିଳୁଛି। ଗାଁକୁ ଫେରିଥିବା ଶ୍ରମିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ମନୋଜ ମୁନି। ଚାଲନ୍ତୁ ଦେଖିବା ତାଙ୍କ ରିପୋର୍ଟ। ଗ୍ୟାସ ସଙ୍କଟ ବର୍ତ୍ତମାନ ଗାଁ ଗାଁରେ ଦେଖାଦେଇଛି। ଏପରିକି ପଲ୍ଲୀଠୁ ଧରି ରାଜ୍ୟ, ଜିଲ୍ଲା ପର୍ଯ୍ୟନ୍ତ ଏ ସଙ୍କଟ ଦେଖାଯାଇ ସାରିଲାଣି। ଦେଖନ୍ତୁ, ଆମେ ଏବେ ଗାଁରେ ଦେଖୁଥିଲୁ, କିଛି ଯୁବକ ଏକାଠି ବସିକିରି ଆଲୋଚନା କରୁଛନ୍ତି। ଯାହା ଜାଣିଲୁ, ସେମାନେ ସୁରତରୁ ଫେରିଛନ୍ତି, ଦାଦାନ ଖଟିବାକୁ ଯାଇଥିଲେ। କେବଳ ଗ୍ୟାସ ସଙ୍କଟ ନେଇକି ଏବେ ଗାଁକୁ ଫେରିଛନ୍ତି। ତ ସେମାନଙ୍କ ସହିତ ସିଧା ଆଲୋଚନା କରିବା। ଆମ ପାଖରେ କିଛି ଯୁବକ ଅଛନ୍ତି। ସେମାନେ କଣ କହୁଛନ୍ତି ଯେ ଗ୍ୟାସ ସଙ୍କଟ କେମିତି ଥିଲା, ସେଠି କୋଉଠି କାମ କରୁଥିଲେ, ତାଙ୍କଠୁ ସବିଶେଷ ଆଲୋଚନା କରିବା। ତ କଣ କହିବେ ଆଜ୍ଞା, ଆପଣ ଘର କୋଉଠି, ନା କଣ କହିଲେ? ଆଜ୍ଞା, ମୋ ନାଁ ଅମର ଗୌଡ଼। ମୋର ଘର ହୁଡ଼ି ଏଇଠି ହରଡାପଦର ଗ୍ରାମରେ। ଆମେ ସୁରତରେ ରହୁଥିଲୁ। ଆଜିକୁ ପ୍ରାୟ 6-7 ବର୍ଷ ହେଲାଣି ସୁରତରେ ଦାଦନ ଖଟୁଛୁ। ତ ସେଠାରେ ବେଶୀ ନାହିଁ, 15-20 ହଜାର ଟଙ୍କା ଇନକମ୍ ହଉଛି ଆଜ୍ଞା। ଏବେ ତ ସବୁ ଯୁଦ୍ଧ ବୁଦ୍ଧ ଲାଗିରି ସବୁ ଗ୍ୟାସ ଫ୍ୟାସ ସବୁ ବନ୍ଦ। ବ୍ଲାକ ରେ ମିଳୁଛି ଆଜ୍ଞା। ବ୍ଲାକ ରେ ବି 6-7 ହଜାର ଟଙ୍କା ଆଜ୍ଞା, ଗୋଟେ ଗୋଟେ ଗ୍ୟାସ ପିଛା। ତ ଆଜ୍ଞା, ଆମେ କମଉଛୁ 15-20 ହଜାର। ଯଦି ଆମେ ଏତିକି ଟଙ୍କା ଦେଇକି ଗ୍ୟାସ ଆଣୁ, ତାହେଲେ ଆଜ୍ଞା ଆମେ ଘରକୁ କଣ ଦଉ ଆଜ୍ଞା, ଖାଉବୁ କଣ ଆଜ୍ଞା, ଚଳିବୁ କେମିତି? ନିହାତି ଭାବରେ ଯେ ଖାଇବେ କଣ, ବଞ୍ଚିବେ କେମିତି, ଘରକୁ କେତେ ଦେବେ, ଏଇଟା ଗୋଟେ ତାଙ୍କର ବଡ ଚିନ୍ତା ଥିଲା। କେବଳ ଗ୍ୟାସ ଚିନ୍ତା ଏ ଶ୍ରମିକକୁ ଅଣ୍ଟାକୁ ଭାଙ୍ଗି ଦେଇଛି, ଉପାର୍ଜନରେ ବାଧା ସୃଷ୍ଟି କରୁଛି। ତେବେ ଗ୍ରାମାଞ୍ଚଳରେ ସବୁ ଯେତେବେଳେ ଯୁବକ ଏଠି ରୁଣ୍ଡ ହେଇକିରି ଆସିଲେ, ତାଙ୍କର ପ୍ରତ୍ୟେକ ଲୋକଙ୍କର କିଛି କିଛି ସମସ୍ୟା ରହୁଛି। ତ କଣ କହିବେ, ଆପଣ ତ କୋଉଠି କାମ କରୁଥିଲେ, କେତେ ଦିନ ଧରି କାମ କରୁଥିଲେ? ମୁଁ ତ ବେଙ୍ଗଲୋରରେ ରହୁଥିଲି 2-3 ବର୍ଷ ହେଲାଣି। ଏବେ ତ ଯୋଉଠି ହେଲେ ଯୁଦ୍ଧ ଚାଲି, ଗ୍ୟାସ ପାଇଁ ତ ଝଗଡ଼ା ଚାଲିଛି। ଏବେ ଯୋଉଠି ହେଲେ, ଏବେ ତ ବ୍ଲାକ୍ ରେ ମିଳେ ହେଲେ କେତେ 6-7 ହଜାର ଭତ୍ତା ମିଳୁଛି ଗ୍ୟାସ ଭଡ଼ାତରେ। ସେଥିପାଇଁ ଆଉ ଗାଁକୁ ପଳେଇ ଆସୁଛୁ ଆଉ। ତାହେଲେ କେମିତି କରିବ ଏବେ? ବର୍ତ୍ତମାନ ଏବେ ତ ଗ୍ୟାସ ନାହିଁ ଆଉ ଏଠି ଚଳିବ କେମିତି, କିଭଳି ଉପାର୍ଜନ କରିବ, କଣ କହିବ? ଗାଁ ତ ଯେମିତି ହେଲେ ତ ଗାଁରେ ଆଇଲେ ତ ଯୋଉ ଯେମିତି ହବାକୁ ଥିଲା ହୋଇଯାଉଥିଲା। ଘଷି ନ ତ କାଠ ସାଇଡ୍ ଆଣି ଯେମିତି ହେଲେ ଚଳିବା କଥା ଚଳୁ ଆଉ। ହଁ, ଦେଖନ୍ତୁ, ଯାହା କହୁଥିଲେ ଯେ ଏ ଗ୍ୟାସ ସଙ୍କଟ ଯୋଉ ରହିଛି, ଏବେ ଚଳିବା କେମିତି, ସେଇଟା ହଉଛି ସବୁଠୁ ବଡ ସମସ୍ୟା। ତ କଣ କହିବେ ଭାଇ, ଆପଣ ତ ବାହାରେ ଥିଲେ, ଏ ସଙ୍କଟଟା ଆପଣଙ୍କୁ କେତେ ବାଧିଛି କହିଲେ? ବହୁତ ବାଧିଛି ଆଜ୍ଞା। ମୁଁ ସୁରତରେ 20-22 ବର୍ଷ ହେଲା କାମ କରୁଛି। ଏମିତି କେବେ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଯୁଦ୍ଧ ଯୋଗୁଁ। ଏ ଗ୍ୟାସ୍ ବହୁତ ରେଟ୍ ଯୋଗୁଁ ସେଥିପାଇଁ ଆମେ ଗାଁକୁ ଆସିଛୁ ଏଠି। କାମ ବି ଭଲସେ ଚାଲୁନି। ଏବେ 12 ଘଣ୍ଟା ଚାଲୁଥିଲା, ଏବେ ବର୍ତ୍ତମାନ ସିଙ୍ଗଲ ପାଳି, ମତଲବ 24 ଘଣ୍ଟାରୁ ଏବେ 12 ଘଣ୍ଟା ଚାଲୁଛି। ସେଥିଲାଗି ବୋଲି ଆମେ ଆସିଛୁ ଗ୍ୟାସ୍ ସମସ୍ୟା ଯୋଗୁଁ। ଏ ଗୋଟେ ସିଲିଣ୍ଡର ରହୁଛି 7-8 ହଜାର ଟଙ୍କା। ଆମେ କମାବୁ 20-22 ହଜାର। ତ 7-8 ହଜାର ଦେବୁ ବୋଲେ ଆମ ପରିବାର କେମିତି ପୋଷିବୁ, ଆମେ କେମିତି ସେଠି ରହିବୁ, ଖାଇବୁ? ସେଥିଲାଗି ବୋଲି ବହୁତ ସଙ୍କଟରୁ ଆମେ ଗାଁକୁ ଆସିଛୁ। ଦେଖନ୍ତୁ ଆଜ୍ଞା, ଏବେ ଯୋଉ ଆପଣ କାମକୁ ସେଠିକି ଯାଇପାରିବେନି, ଏବେ ଚଳିବେ କେମିତି ଆଉ ଏଠି ଉପାର୍ଜନ କେମିତି ହବ ବୋଲି ଭାବୁଛନ୍ତି? ଦେଖ ଆଜ୍ଞା, କଣ କରିବା, ଆଗର ପରେ ତ ଚଳିବାକୁ ପଡିବ। ଘଷି ଆଉ କାଠ ଜାଳ ଏସବୁ ପତର ସବୁ ଗୋଟେ ଆଗେ କରୁଥିଲେ, ଏବେ ସେମିତି ଚଳୁ ଆଉ କଣ କରୁ? ଆଳୁ ସିଝି, ଆଳୁ ସିଝା ଆଉ ଟମାଟୋ ଭାଜି ଏସେଇ ଖାଉ, ଆଉ କଣ କରୁ ଆଉ? ଲୁଣ ମରିଚ ହେଲେ ଆଉ କଣ କରିବା ଆଜ୍ଞା? ନିହାତି ଭାବରେ ଏ ଯୋଉ ଯୁବକ ମାନଙ୍କର ଗୋଟିଏ ଦୁଃଖ ରହୁଛନ୍ତି, ଏମାନେ ନିପୁଣ କାମରେ ଆଉ କଷ୍ଟ ମଧ୍ୟ ପଡନ୍ତି, ଆଉ ବିଶେଷ କରି ସୂତା କାମରେ ଏମାନେ ପାରଙ୍ଗମ। ଆସିକାରେ ଗୋଟେ ସୂତା କଳ ରହିଥିଲା, ଯୋଉଟା କି ଏବେ ବନ୍ଦ ପଡୁଛି। ସେଇଥିପାଇଁ ଲୋକମାନେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ଏ ଯୋଉ ଦୁର୍ଦିନରେ, ଏ ଯୋଉ ଗ୍ୟାସ ସଙ୍କଟରେ ଏମାନେ ଚଳିବେ କେମିତି, ବଞ୍ଚିବେ କେମିତି ଆଉ ତାଙ୍କର ପରିବାର ଉପାର୍ଜନ କିଭଳି ଚାଲିବ, ତାହା ନେଇକି ଏବେ ବଡ଼ ଚିନ୍ତା। ତେଣୁ ସରକାର ସମୟ ପୂର୍ବରୁ ଆର ସୁବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆସିକାରୁ ମନୋଜ ମୁନି, OTV. For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.